ଗୁଡ୍ ମର୍ଣ୍ଣିଂ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଦ୍ଧିସ୍ ପ୍ଲାନେଟ୍କୁ। ତ ଆଜିର ବି ସେମିତି କିଛି କିଚେନ୍ ଟିପ୍ସ କହିଲେ ଚଳିବ, କିନ୍ତୁ ଆମେ ଲେଡ଼ିଜ୍ମାନଙ୍କୁ କୁହାଯାଏ ଯେ ହୋମ୍ ମେକର୍। ଆମେ କାହିଁକି ହୋମ୍ ମେକର୍ ନା, ହଁ ଆମେ ଘରକୁ ସଜାଡ଼ି ରଖୁ, ଆଉ କେଉଁଠି ଦୁଇ ପଇସା ବଚତ ହୋଇପାରିବ, କ'ଣ କଲେ ଆମର ଦୁଇ ପଇସା ବଳିପାରିବ, କି ଆମେ କିଛି ସେଭିଂସ କରିପାରିବା, ତା ସହିତ ଟାଇମ୍ ସେଭ୍ ବି କରିପାରିବା। ଟାଇମ୍ ବି ବହୁତ ଇମ୍ପୋର୍ଟାଣ୍ଟ ନା, ତ ସେଇଥିପାଇଁ ଆମେ କ'ଣ କରୁ, କିଛି ଚେଷ୍ଟା କରୁ, କିଛି ଉପାୟ କରୁ ରୋଷେଇ ଘରେ, ଯେ କ'ଣ କଲେ ଆମର ଦୁଇ ପଇସା ବଳିପାରିବ, କେମିତି ଜିନିଷ ନଷ୍ଟ ହେବନି, ଏସବୁ ଜିନିଷ ପାଇଁ ଆମେ ନିଶ୍ଚିତ ଚେଷ୍ଟିତ ଥାଉ। ତ ସେଇ ଉପରେ ମୋର ସମୟର କେମିତି ମୁଁ ବଞ୍ଚେଇ ପାରୁଛି ଏବଂ କିଛି ଟଙ୍କା ବି ଆମେ କେମିତି ବଞ୍ଚେଇ ପାରିବା କେଉଁ ଉପାୟରେ, ସେଇଥିପାଇଁ ଆଜିର ମୋର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ପୁରା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆଉ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିଶ୍ଚୟ କରିବେ, ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ଓକେ, ଥ୍ୟାଙ୍କ ୟୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ମୁଁ ଏଇକି ମୋର ମେଜରିଂ କପ୍ରେ ମୁଁ ମାପି ନେଇଛି, ଗୋଟେ କପ୍ ମୋର 100 ଗ୍ରାମ ରହୁଛି, ହଁ ତ ସେଇ ଅନୁସାରେ ମୁଁ 2ଟା କପ୍ ନେଇଛି ଏଇଠି ସୋରିଷ। ୟାକୁ ଆମେ କ'ଣ ତିଆରି କରିବା, ଆପଣମାନଙ୍କର କ୍ୱେଶ୍ଚିନ୍, ଏଇଟା ପଞ୍ଚଫୁଟଣ କରିବା। ଆମେ ପଞ୍ଚଫୁଟଣ ଘରେ ତିଆରି କଲେ କେମିତି ଚିପ୍ ପଡ଼ୁଛି ମୁଁ ସେ ବିଷୟରେ ଆପଣଙ୍କୁ ଦେଖାଇଛି। ଦେଖନ୍ତୁ, ଜିରା ମୁଁ ଏଇ ମେଜରିଂ କପ୍ରେ ହିଁ 1 କପ୍ ନେଇଛି, 2 କପ୍ ସୋରିଷ, ଇଏ ଜିରା ହେଲା 1 କପ୍। ତାପରେ ମୁଁ ନେବି ଦେଖନ୍ତୁ ପାନମଧୁରି ଆମେ ନେବା 1/2 କପ୍, ପାନମଧୁରି 1/2 କପ୍। ଏଇ ପାନମଧୁରି ମୁଁ ନେଇଛି ବଡ଼ ପାନମଧୁରି, ସମ୍ପ ନୁହଁ, ବଡ଼ ପାନମଧୁରି, ଇଏ ବହୁତ ଭଲ ବାସନା ଦେଇଥାଏ ଫୁଟଣରେ। ମେଥି ବି ସେମିତି ନେଇଛି 1/2 କପ୍। ତାପରେ ଦେଖନ୍ତୁ ଆମେ ନେବା କଳାଜିରାଟା ଆମେ 1/4 କପ୍ ନେଇପାରିବା, ନହେଲେ ନାହିଁ 2ଟି ବଡ଼ ସ୍ପୁନ୍, 2ଟି ବଡ଼ ସ୍ପୁନ୍ଟା ଆମେ ନେଇପାରିବା। ମୁଁ ହାତରେ ଦେଖନ୍ତୁ ଢାଳିକି ଦେଖାଇବି, ଏଇଭଳିଆ ଏତିକି ଆମେ ପାନମଧୁରି ଦେବା, ଅଲ୍ ଟୋଟାଲ୍ରେ ଆମେ ସେତିକି ପାନମଧୁରି ଦେବା। ତ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କରିସାରିବା ପରେ ଆମେ ଗୋଟେ ଶୁଖିଲା ଜାର୍ରେ ଆମେ ତାକୁ ରଖିନେବା, ଡେଲି ୟୁଜ୍ ପାଇଁ ଆମେ କିଛି ଅଲଗାରେ ବାହାର କରିନେବା, ଆଉ ସଜେଇକି ଅନ୍ୟ ଗୋଟେ ଜାର୍ରେ ଆମେ ତାକୁ ରଖିଦେଇପାରିବା। ତ ଏଇଟା ଆମର ଯାହା ହେଲେ ବି 4-5 ମାସ ଏଇଟା ଆମର ଆରାମସେ ଚାଲିବ। ତ ମୋର କହିବା କଥା, ଆମେ ଯଦି ଏଇଟା ଦୋକାନରୁ କିଣୁଛେ 50 ଗ୍ରାମକୁ ଯେତିକି ରେଟ୍ ଆପଣ ଦେଖିବେ କମ୍ପେୟାର କରିକି, ଆମେ ଯଦି ଘରେ ତିଆରି କରିବା ବହୁତ ଶସ୍ତାରେ ଆମେ ତାକୁ ପାଇପାରିବା। ତ ଏହିପରି ଭାବରେ ଆମେ କିଛି ପଇସା ଆମେ ସେଭ୍ କରିପାରିବା। ତ ମୁଁ ଏମିତି ମୋର ଫନଲ୍ ହିଁ ୟୁଜ୍ କରେ, ଯେତେବେଳେ ବି ମୁଁ କୌଣସି କଣ୍ଟେନର୍ରେ ମୁଁ ଯେତେବେଳେ ଟ୍ରାନ୍ସଫର୍ କରେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏବେ ଆମେ ଦେଖିବା, ଇଏ ହେଲା ଅଦା ରସୁଣ ପିଆଜ। ଏ ଅଦା ରସୁଣ ପିଆଜ ମୁଁ ନେଇଛି, ଆମେ ଯେଉଁ ବାଟିକି ମୁଁ ଫ୍ରିଜ୍ରେ ଆମେ ଷ୍ଟୋର୍ କରିକି ରଖିଦିଏ ମୁଁ 10 କିମ୍ବା 15 ଦିନ ପାଇଁ, ସେଇଥିରେ ଯଦି ଆମେ ତେଲ ପକାଇକି ବାଟି ନେବା, ନଚେତ୍ ଭିନେଗାର ପକାଇକି ବାଟି ନେବା, ଏଇଟା ତ ମୁଁ ତେଲ ଦେଇକରି ବାଟି ଦେଉଛି, କାହିଁକିନା ଆମେ ଯେମିତି ହେଲେ ବି ଆକୁ ତେଲରେ ତ ଫ୍ରାଏ କରିବାକୁ ଅଛି, ତାହେଲେ ତା'ର ଅରିଜିନାଲ ଯେଉଁ ଫ୍ରେଗନେନ୍ସଟା ଫ୍ଲେଭର୍ଟା ସିଏ ସେମିତି ରହେ। ତ ନାହିଁ ଯଦି ଭିନେଗାରରେ ବି ଆମେ ବାଟିକି ତାକୁ ରଖିପାରିବା ଫ୍ଲେଭର। ଦେଖନ୍ତୁ ମୁଁ ଏଇଟାକୁ ବାଟି ନେଇଛି, ବାଟି ନେଲା ପରେ ଏମିତି ମୋ କାଚ ଜାର୍ରେ ତାକୁ ସଜେଇକି ତାକୁ ଢାଳିକିରି ରଖିଦେବି, ଯେତିକି ଦରକାର ମୋର 2 ଚାମଚ ମୁଁ ଆରାମସେ ୟୁଜ୍ କରିପାରିବି। ଏସବୁ ଫଳରେ କ'ଣ ହେବ ନା, ଆମର ରୋଷେଇଟା ବି ଜଲ୍ଦି ହେବ, ମୋର ଏଥିରେ କିଛି ପ୍ରୋବ୍ଲେମ୍ ହେବନି, ମୋତେ ପୁଣି ଆଉ ଥରେ ସବୁଦିନ ମୋର ମସଲା ବଟାର ଟେନସନ୍ ରହିବନି। ତ ମୁଁ ଏହିପରି ଭାବରେ 10-15 ଦିନ ପାଇଁ ମୁଁ ଏମିତି ବନେଇକି ରଖିଦିଏ, ସେ ତା'ର ଆରାମସେ ମୋର 15-20 ଦିନ ପଳାଏ ଏଇଭଳିଆ, ଏହିପରି ଭାବରେ ମୁଁ ବାଟିକି ରଖିନିଏ। ତ ଦେଖନ୍ତୁ ମୋର ଚ୍ୟାନେଲ, ଯଦି ଆପଣଙ୍କୁ କିଛି ପ୍ରଡକ୍ଟିଭ୍ ଲାଗୁଥିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ। ତାପରେ ମୁଁ ଆଉ ଗୋଟେ ଟିପ୍ସକୁ ଯାଉଛି, ଆଉ ଗୋଟେ ଟିପ୍ସ ହେଲା କେମିତି ଆମେ ତେନ୍ତୁଳି ମଣ୍ଡ ବାହାର କରିକି ଘରେ ରଖିଲେ ଆମର ଜଲ୍ଦି ଜଲ୍ଦି କାମ ବେଳେ ଆମର କାମରେ ଆସିବ। ସେଇଥିପାଇଁ ମୁଁ ଏଇଠି କ'ଣ କରିଛି, ଗରମ ପାଣିରେ ନୂଆ ତେନ୍ତୁଳିକୁ ମୁଁ ଟିକିଏ ଧୋଇ ଦେଇଛି ଭଲ ଭାବରେ, ତାପରେ ମୁଁ ଟିକିଏ ଉଷୁମ ପାଣି କରିକି ତାକୁ ବତୁରେଇ ଦେଇଛି। ତାପରେ ଟିକିଏ ଥଣ୍ଡା ହେଲା ପରେ ତାକୁ ମୁଁ ଭଲ ଭାବରେ ଚକଟି ଚକଟି କରି ତା'ର ମଣ୍ଡଟା ବାହାର କରିନେଇଛି। ତ ଏଇ ଯେତେବେଳେ ଆମର ତେନ୍ତୁଳି ରସ ଦରକାର ହୁଏ କି ନହେଲେ ତେନ୍ତୁଳି ପାଣି ଆମର ଦରକାର ହୁଏ, ତାହେଲେ ଆମର ବହୁତ ପ୍ରୋବ୍ଲେମ୍ ହୁଏ। ଆମେ ତେନ୍ତୁଳିକୁ ବତୁରେଇ କରି ସବୁ କଲାବେଳକୁ ସକାଳୁ ଯେଉଁ ଭିଡ଼ କାମରେ ଚଟଣି ବଟନିରେ ବି ଯାହା ଯେଉଁଥିରେ ବି ଆମର ଯଦି ଦରକାର ହେଲେ ଆମେ ବହୁତ ହଇରାଣ ହୋଇଥାଉ। ତେଣୁ ମୁଁ କ'ଣ କରିଛି, ମୁଁ ଏମିତି ହିଁ କରେ, ମୋର ମାସକୁ ଥରେ ହଉ କି ନହେଲେ 2 ମାସରେ ଥରେ ହଉ, ମୁଁ ଏମିତି ତେନ୍ତୁଳି ମଣ୍ଡ ବାହାର କରିଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଇକି ତାକୁ ମୁଁ ସସ୍ ବନେଇକି ରଖିଦିଏ। ତ ଏଇଠି ଦେଖନ୍ତୁ ମୁଁ ସେ ପାଣି ଗୁଡ଼ାକ ବହୁତ ଭଲରେ ଚକଟି ଚକଟିକି ତାକୁ ଛାଣି ନେଇଛି, ତାପରେ ମୁଁ ତାକୁ ହାଇ ଫ୍ଲେମ୍ରେ ପ୍ରଥମେ ବସେଇ ଦେଇଛି। ଇଏ ପୁଣି ଭଲ ଭାବରେ ଯେତେବେଳେ ଫୁଟିଯିବ, ଏଥିରେ ଆମେ କ'ଣ କ'ଣ ଦେବା ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଯେ ଫୁଟି ଆସିଲା ବେଳକୁ ଟିକେ ପ୍ରଥମେ ତ ଫୁଟିବାକୁ ଟିକେ ନାକୁ ଦେବା,
ଫୁଟି ଆସିଲା ବେଳକୁ ଆମେ ଦେବା ସେଥିରେ ଟିକିଏ ଲୁଣ, କାହିଁକିନା ଆମେ ଯେଉଁ ଡିଶ୍ରେ ବି ଏଇଟା ପକାଇବା ସେଇଥିରେ ତ ଇଟ୍ ସେଲ୍ଫ ଆମେ ଲୁଣ ଦେବା, କିନ୍ତୁ ୟାର ବାସ୍ନାଟା ଭଲ ରହିବ ବୋଲି, ଏବଂ ଇଏ ବି ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ ଦେବ, ତେଣୁ ଆମେ ଟିକିଏ ଲୁଣ ଟିକିଏ ହଳଦୀ ଏଥିରେ ଦେବା। ତେନ୍ତୁଳିଟା ଯଦି ବା ଇଟ୍ ସେଲ୍ଫ ଗୋଟେ ପ୍ରିଜର୍ଭେଟିଭ୍ ଖଟା ଜିନିଷ, ତେବେ ବି ଏଥିରେ ବି ଫଙ୍ଗସ୍ ହେବାର ସମ୍ଭାବନା ବେଳେବେଳେ ରହେ, ଆମେ ଯେଉଁଦିନ ଯେତେବେଳେ ବାହାରେ ରଖିଦେଉ ଇଏ ବି ଫଙ୍ଗସ୍ ହୁଏ, ତେଣୁ ମୁଁ ଏଥିରେ ଏଗୁଡ଼ା ଟିକିଏ ଦେଇଦେଇଛି। ଏବଂ ତା ସହିତ ମୁଁ ଟିକିଏ ଦେଇଛି ଲଙ୍କା ପାଉଡ଼ର ମଧ୍ୟ, ତ ଲଙ୍କା ପାଉଡ଼ର ଏଥିରେ ମୁଁ ଦେଇଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଇକରି ତାକୁ ମୁଁ ଏକଦମ ଗାଢ଼ା ହେବା ପାଇଁ ଦେବି, ଯେମିତି ଆମର ସସ୍ ଯେମିତି ଗାଢ଼ା ଟିକିଏ ହେଇଯାଏ, ଆମେ ମୁଁ ସେମିତି ୟାକୁ ବି ଗାଢ଼ା ହେବାକୁ ଦେବି। ତ ଏହିପରି ଭାବରେ ଟିକିଏ ସମୟ ଲାଗିବ, କିନ୍ତୁ ମୋର ଯେତେବେଳେ ଛୁଟି ଥାଏ ମୁଁ ଏମିତି ବନେଇକି ରଖିଦିଏ, ଯେଉଁଟାକି ମୋତେ ବହୁତ ହି ହେଲ୍ପ ହୁଏ। ତାପରେ ଦେଖନ୍ତୁ ଇଏ ଫୁଟି ସାରିଲା, ଏଇଭଳିଆ ଏତିକି କମିଗଲା, ଏହି କନ୍ସିଷ୍ଟେନ୍ସିରେ ରହିଲା, ଇଏ ଥଣ୍ଡା ହେଲେ ଆଉ ଟିକିଏ ବି ଗାଢ଼ା ହେଇଯିବ। ତାପରେ ଥଣ୍ଡା ହେଲା ପରେ ମୁଁ ତାକୁ ପ୍ରିଜର୍ଭ କରି ମୁଁ ତାକୁ ଫ୍ରିଜ୍ରେ ୟା ଫ୍ରିଜର୍ରେ ମୁଁ ତାକୁ ରଖିନେବି। ତ ଇଏ ଦେଖନ୍ତୁ ଫୁଟି ସାରିଲାଣି। ତାପରେ ଲାଷ୍ଟକୁ ଟିକିଏ ନାକୁ ମୁଁ କଳା ଲୁଣ ଦେବି, ଏଇଠି କଳା ଲୁଣର ଗୋଟେ ଅଲଗା ପ୍ରକାର ଗୋଟେ ଫ୍ରାଗନେସ୍ଟେ ବାହାରେ, ସେଟା ଭଲ ଲାଗେ। ତ ଏଇ ଖଟା ଜିନିଷରେ କଳା ଲୁଣ ଦେଲେ ଟିକିଏ ଭଲ ଲାଗେ, ତେଣୁ ମୁଁ ଏଇଠି କଳା ଲୁଣ ଟିକିଏ ନାକୁ ଦେବି। ଏଥିରେ ମୁଁ ଆଉ ମସଲା ମସଲି କିଛି ୟୁଜ୍ କରୁନି, କାରଣ ଏଇଟା ତ ଆମେ ଗୋଟିଏ ଡିଶ୍ ପାଇଁ ରଖିନି, ତେଣୁ ବିଭିନ୍ନ ଅଲଗା ଅଲଗା ଡିଶ୍ରେ ମୁଁ ୟୁଜ୍ କରିବି, ତେଣୁ ମୁଁ ତାକୁ ଏମିତି କରିକି ରଖିଦେଲେ ମୋର ଯେତେବେଳେ ବି ମୋର ଜରୁରୀ ହବ ହୁଏ ମୁଁ ତାକୁ ବ୍ୟବହାର କରେ। ତାପରେ ଦେଖନ୍ତୁ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ତାକୁ ଆମେ କଣ୍ଟେନର୍ରେ ଢାଳିଦେବା। ତ ମୁଁ ଏଇଠି ଯେମିତି ଆପଣଙ୍କୁ କହିଛି ସିଜୁଆନ ଚଟଣିର ଯେଉଁ ବଟଲ୍ ଗୁଡ଼ା ଆସେ ମୁଁ ସେଗୁଡ଼ାକ ୟୁଜ୍ କରେ, ଆଉ ସେଇଥିରେ ମୁଁ କିଛି ରଖିନେବି, ଆଉ ଡେଲି ୟୁଜ୍ ପାଇଁ ମୋର ଅଲଗା ବଟଲ୍ରେ ମୁଁ ରଖିନେବି। ତ ଏହିପରି ଭାବରେ ଆପଣ ବି ପ୍ରିଜର୍ଭ କରିକି ରଖିପାରିବେ ଫ୍ରିଜର୍ରେ, ଯେତେବେଳେ ବି ଦରକାର ହେଲା ଚାଟ୍ ବାଟ୍ ଯେଉଁଥିପାଇଁ ବି, ଆଉ ଆମର ତେନ୍ତୁଳିରେ ଝଞ୍ଝଟ କରିବାକୁ ପଡ଼ିବନି, ଆମେ ଡାଇରେକ୍ଟ ଏଇଥିରୁ ନେଇପାରିବା, ଅଧା ହାଫ୍ ସ୍ପୁନ୍ କି ଆମର କ୍ୱାଣ୍ଟିଟି ଅନୁସାରେ ଆମେ ତାକୁ ଡାଇରେକ୍ଟ ୟୁଜ୍ କରିପାରିବା। ତ ଏହିପରି ଭାବରେ ମୁଁ ମୋର ଡେଲି ଜିନିଷକୁ ୟା ଡେଲି ରୁଟିନ୍କୁ ଇଜି କରିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କୁ ଯଦି ଏଇ ଟିପ୍ସ ଗୁଡ଼ାକ ଭଲ ଲାଗିବ, ତାହେଲେ ଆପଣମାନେ ଘରେ ନିଶ୍ଚିତ ଏଗୁଡ଼ାକ ବ୍ୟବହାର କରନ୍ତୁ, ଏଇ ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଆଉ କିଛି ନୂଆ ଜିନିଷ ନୂଆ କିଛି ବିଷୟରେ ବି ଜଣାଥାଏ କିମ୍ବା ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମର ମୋର କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ଇଏ ହେଇଗଲା, ଇଏ ମୁଁ ବହୁତ ଇଜିଲି ବି ହ୍ୟାଣ୍ଡେଲ୍ କରିପାରିବି, ମୋର କିଛି ଅସୁବିଧା ହେବନି। ତ ଏହିପରି ଭାବରେ